ଏ ହେଉଛନ୍ତି ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ସମବାୟ ସମିତି ଅଧୀନସ୍ଥ ଚାଷୀ ଦୁର୍ଗାଶଙ୍କର ଗିରି। ପ୍ରତିଥର 50 କ୍ୱିଣ୍ଟାଲ ଧାନକୁ ଅମଳ କରି ସମବାୟ ସମିତି ଜରିଆରେ ଧାନ ବିକ୍ରି କରିଥାନ୍ତି। ଚଳିତ ବର୍ଷ ରବି ସିଜନରେ ଧାନ ବିକ୍ରି ପାଇଁ ଠିକ୍ ସମୟରେ ପଞ୍ଜୀକୃତ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଧାନ ଦେବା ପାଇଁ କୌଣସି ମେସେଜ କିମ୍ବା ସୂଚନା ଆସିନାହିଁ। ସେପଟେ ରବି ସିଜନର ଅବଧି ଜୁନ 30 ରେ ସରିଛି, କିନ୍ତୁ ଧାନ କିଣା ହୋଇପାରିଲା ନାହିଁ। ଏ ବାବଦରେ ସମବାୟ ସମିତିର ସେକ୍ରେଟାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ, ଫଳରେ ସେ ଅମଳ ଧାନକୁ ଦଲାଲମାନଙ୍କୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ସବୁ ବର୍ଷ ମୋର ପଞ୍ଜୀକରଣ କଲା ପରେ ମୋର ମେସେଜ ଆସୁଥାଏ, ମୁଁ ଧାନ ଦେଉଥାଏ, କିନ୍ତୁ ଏ ବର୍ଷ ଆଉ ପଞ୍ଜୀକରଣ କଲା ପରେ ବି ମେସେଜ ଆସୁନାହିଁ କିମ୍ବା କିଛି ଆଉ ଆମକୁ ଯୋଗାଯୋଗ ନାହାନ୍ତି। ହଁ, ସେମାନଙ୍କୁ କହିଲେ କହିଲେ ହଁ ସେ 28 ତାରିଖ ଆସିବ, 29 ତାରିଖ ଆସିବ, କିନ୍ତୁ 30 ତାରିଖ ଚାଲିଗଲା, ବର୍ତ୍ତମାନ ପଚାରଣ କରୁଛନ୍ତି ନା ଆସିବନି। ହଁ, ମୋର ଧାନ ଏରକମ ପଡ଼ୁଛି, ବର୍ଷା ଫର୍ଷା ହେଉଛି, ମୋର ଘର ନାହିଁ ଏରକମ, ତେଣୁ ଭିଜି ଯାଉଛି, କେତେବେଳେ ଦରକାର ପଡ଼ିଲେ ଆମକୁ କମ୍ ରେଟ୍ରେ ସବୁ ମଣ୍ଡିରେ ଦେଇଦେବାକୁ ପଡ଼ୁଛି ଦଲାଲମାନଙ୍କୁ। କେବଳ ବାଲେଶ୍ୱରରେ ନୁହେଁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ଚିତ୍ର। ଇଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ମୋଟା ନୂଆପଡ଼ା ମଣ୍ଡିର ଚାଷୀ କୌଶିକ ରାଉତ। ଖରା ବର୍ଷାରେ ପରିଶ୍ରମ କରି 1.5 ଏକର ଧାନ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ବେଳେ 20 କ୍ୱିଣ୍ଟାଲ ଟୋକେନ୍ ଆସିଥିବା ବେଳେ ମଣ୍ଡିରୁ ଧାନ ଉଠିପାରିନାହିଁ, ଫଳରେ ଏବେ ଦଲାଲ ହାତରେ କମ୍ ଦାମ୍ରେ ଦେଇଛନ୍ତି ନିଜର ଧାନ। ଚଳିତ ରବି ସିଜନରେ ରାଜ୍ୟରେ ହଜାର ହଜାର ପଞ୍ଜୀକୃତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଧାନ କିଣା ବ୍ୟବସ୍ଥାରେ ଚାଷୀ ସବୁ କିସମର ଶୋଷଣର ଶିକାର ହେଉଛି। କେତେବେଳେ ବର୍ଷାରେ ଧାନ ଭିଜୁଛି ତ କେତେବେଳେ ଚାଷୀ ପାଖରେ ଧାନ ଥାଇ ଟୋକେନ୍ର ଅବଧି ସରିଯାଉଛି। ମାତ୍ର ଓଡ଼ିଶାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଚାଷୀଙ୍କ କଷ୍ଟକୁ ବଢ଼ାଇ ଦେଉଛି। ଚଳିତ ରବି ସିଜନ ଅବଧି ସରିଲା, ଧାନ ବିକ୍ରିରୁ ବଞ୍ଚିତ ହେଲେ 12,000ରୁ ଉର୍ଦ୍ଧ୍ୱ ଚାଷୀ। ପିଏସ୍ସିରେ ଧାନ ପକାଇଥିଲି, ମୋର ପାଖାପାଖି ମୁଇଁ 1.5 ଏକର ଚାଷ କରିଥିଲି, ଏଥିରେ ମୋତେ 20 କ୍ୱିଣ୍ଟାଲ କେତେ ରେଜିଷ୍ଟ୍ରେସନ ହୋଇଥିଲା ବିକିବାର ଲାଗି, ଯେ ଆମେ ନେଇ ବିକି ପାରିଲୁ, ଆର ଆମର ଟୋକନ୍ଟା ଲ୍ୟାପ୍ସ ହୋଇଗଲା, ଯେ ଆମେ ବାଧ୍ୟ ହେଇକିନା ଏଇଟା କେନ୍ ବେପାରକେ କି କାହାକେ ଦେବାକେ ବାଧ୍ୟ ହେଇଗଲୁ ସାର୍। ଏଇଟା ଲ୍ୟାପ୍ସ ହୋଇଗଲା ନ, ସେଟା ତ ବିକିନି ପାରବାର, 131 କ୍ୱିଣ୍ଟାଲ ଆସିଥିଲା, ଏବେ ଆଉ ଧାନ ତ କେନା ବିକମା କେନ୍ତା କର୍ମା କିଛି କହିନି ହେବାର, ବିହନ ବି ନେଇ ଆନବାର, ଏନ୍ତା ଧାନ ପକାମା କାଣା କର୍ମା, ଦେଖ ଧାନ କେବେ ମିଲ୍ରେ ଯାଇଛେ, ସେ ସ୍ଲିପ୍ କାଟିକରି ଦେଇଛନ୍, ବେପାରୀ ରେଟ୍ ମୁଁ କାଟମୁ ବୋଲଛନ୍, ସେମାନେ ଆଖି ସ୍କିନି ହେଇ ପଇସା ମିଳିଲେ ସିନା ଧାନ ଆଣିକରି ନଙ୍ଗଲ ଫଙ୍ଗଲ ଚାଷ କର୍ମା, ନେଇ ମିଳିଲେ ଆଉ କାଣା କର୍ମା। ଆଉ ଏ ଦେଖନ୍ତୁ ଖାଉଟି କଲ୍ୟାଣ ବିଭାଗର ଗତ 3 ବର୍ଷର ତଥ୍ୟ। 2019-20 ବର୍ଷ ରବି ସିଜନରେ 2,05,000 ଚାଷୀ 17.25 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଥିଲେ। ସେହିଭଳି 2020-21 ବର୍ଷ ରବି ସିଜନରେ 2,03,000 ଚାଷୀ 14.44 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଥିଲେ, କିନ୍ତୁ ଚଳିତ ବର୍ଷ ରବି ସିଜନରେ 2,21,966 ଚାଷୀ 13.81 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଛନ୍ତି। 2020-21 ରବି ସିଜନରେ 2,24,544 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ବେଳେ 2,03,085 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ଆଉ ଏପଟେ 20,755 ପଞ୍ଜୀକୃତ ଚାଷୀ ବିକ୍ରିରୁ ବଞ୍ଚିତ ହୋଇଥିଲେ। ସେଭଳି ଚଳିତ ବର୍ଷ ରବି ସିଜନରେ 2,34,447 ଜଣ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 2,21,966 ଜଣ ଚାଷୀ ଧାନ ବିକ୍ରି କରିଥିବା ବେଳେ 12,281 ଜଣ ପଞ୍ଜୀକୃତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ରବି ସିଜନରେ ରାଜ୍ୟର 17 ଜିଲ୍ଲାର 12,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ବେଳେ ବାଲେଶ୍ୱରରୁ 3,370, ବରଗଡ଼ରୁ 2,910, କଳାହାଣ୍ଡିରୁ 1,144 ଜଣ ପଞ୍ଜୀକୃତ ଚାଷୀ ଧାନ ବିକିନାହାନ୍ତି। ତେବେ କେଉଁ ଆଧାରରେ ଯୋଗାଣ ବିଭାଗ ରାଜ୍ୟରେ ଧାନ କିଣା ସୁରୁଖୁରୁରେ ହେଉଛି ବୋଲି କହୁଛି? ଯୋଗାଣ ବିଭାଗ ସାରା ରାଜ୍ୟର ଚାଷୀଙ୍କୁ ଭୁଆଁ ବୁଲାଉଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି। ମିଲରଙ୍କ ମନମାନି ତଥା ଜିଲ୍ଲାରେ ପ୍ୟାକ୍ସ ଅଭାବ ଯୋଗୁଁ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ରାଜ୍ୟର ବିଭିନ୍ନ ମୁକ୍ତାକାଶ ମଣ୍ଡିର ଲକ୍ଷ ଲକ୍ଷ ବସ୍ତା ଡାଳୁଆ ଧାନ ମୌସୁମୀ ବର୍ଷାରେ ଭିଜି ନଷ୍ଟ ହେଉଛି। ଏହାଛଡ଼ା ଆଦାୟ ହେଉଥିବା ମାର୍କେଟ ଫି ଯେଉଁଭଳି ଭାବରେ ପାଣ୍ଠିର ବ୍ୟବହାର ଚାଷୀମାନଙ୍କର ଉନ୍ନତି ହେବା ପାଇଁ ହେବା କଥା, ତା ମଧ୍ୟ ଠିକ୍ ଭାବରେ ବିନିଯୋଗ ହେଉନାହିଁ ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି। ସରକାରର ଯୋଗାଣ ବିଭାଗ ଏବଂ ସମବାୟ ସମିତି ତରଫରୁ ଯେନ୍ ଧାନ କିଣା ବିକା ଚାଲିଛେ, ମହାଦୁର୍ନୀତିରେ ଆଜି ପରିଣତ ହେଇଛେ। ଯେନ୍ ଜାଗାକେ ବି ଯିବେ ଆଜ୍ଞା, ଯେନ୍ ଧାନ କିଣୁଛନ୍, ସେ ଧାନ ଘିଣିଛନ୍, ଯେନ୍ଟା ସେ ଧାନ ଘିଣିଲା ପରେ ଯେ ରାଇସ୍ ମିଲ୍କେ ଯାଉଛେ, ତାର କୌଣସି ତାଲମେଲ ନାଇଁନ। କେନ୍ଦ୍ର ସରକାର ତରଫରୁ ବି ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଦେଉଛେ, ସେ ପଇସା ଖାଲି ବାଟମାରଣ କରବାର୍ ଲାଗି ଲାଗି ପଡ଼ିଛନ୍। ଯଦି ଭଲ୍ କରି ଇନକ୍ୱାରି କରାଯାଏ,
ତାହେଲେ ଏମାନେ ସମସ୍ତେ ଜେଲ୍ ଯିବେ। ସମଗ୍ର ଓଡ଼ିଶାରେ ଭୟଙ୍କର ଭାବରେ କିଣା ବିକା ଧାନର ଦୁର୍ନୀତି ହେଉଛି ଏବଂ ଇଏ ତ କେନ୍ଦ୍ର ସରକାରଙ୍କ ସହଯୋଗରେ ସହଯୋଗ ରାଶିରେ ସବୁ ଧାନ କିଣା ବିକା ହେଉଛି। ଏଣୁ ନିବେଦନ କରିବି ଆପଣ ମାଧ୍ୟମ ରାଜ୍ୟ ସରକାରକୁ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ସିବିଆଇ ତଦନ୍ତ କରାଯାଉ, କାହିଁକି ନା କାହିଁ ଇଏ ସ୍ୱଚ୍ଛେବି ଦୁର୍ନୀତି କରୁ, ସଦାବେଳେ ଚାଷୀ ହିଁ ଶୋଷଣ ଶିକାର ହେଉଛି। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାରେ ବଡ଼ ଧରଣର ଅବ୍ୟବସ୍ଥାର ଯଦି ସମାଧାନ ନ ହୁଏ ତାହେଲେ ଚାଷୀ ବାରମ୍ବାର ଶୋଷଣର ଶିକାର ହେଉଥିବ। ଅନ୍ୟପଟେ ମିଲ୍ ମାଲିକଙ୍କଠାରୁ ଆରମ୍ଭ କରି କିଛି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଅବ୍ୟବସ୍ଥାର ଫାଇଦା ଉଠାଇ ମାଲେମାଲ ହୋଇଥିବେ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।